ନମସ୍କାର। ଜୟ ଜଗନ୍ନାଥ। କଥାଟିଏ ମିତ୍ରତା ସୃଷ୍ଟି। ଥରେ ବୁଦ୍ଧଦେବ ତାଙ୍କ ଶିଷ୍ୟମାନଙ୍କ ସହିତ ଗୋଟେ ଜନବସତିରେ ଥାଆନ୍ତି। ସମସ୍ତେ ଏକତ୍ରିତ ରହିଥାନ୍ତି। ସନ୍ଧ୍ୟା ସମୟରେ ଗୋଟିଏ ରଙ୍ଗଶାଳାରୁ ଗୋଟିଏ ବ୍ୟକ୍ତି ନିଶାସକ୍ତ ହୋଇ ସେହି ବାଟ ଦେଇ ଘରକୁ ଫେରୁଥାଏ। ତାକୁ ବୁଦ୍ଧଦେବ ଦେଖି ସ୍ମିତ ହସି ଦିଅନ୍ତି। ସେ ମଧ୍ୟ ବୁଦ୍ଧଦେବ ଦେଖି ହସି ଦିଏ। ଏକଥା ଶିଷ୍ୟମାନଙ୍କୁ ବିଚଳିତ କରେ। ଥରେ ଜଣେ ଶିଷ୍ୟ ତାଙ୍କୁ ପଚାରିଲା, ତଥାଗତ, ଆପଣ ଏଭଳି ଭ୍ରଷ୍ଟ ବ୍ୟକ୍ତି, ନିଶାସକ୍ତ ବ୍ୟକ୍ତି, ତାଙ୍କୁ ଦେଖି ଆପଣ ହସୁଛନ୍ତି କାହିଁକି? ତାଙ୍କ ସହିତ ଆପଣ କ'ଣ ବନ୍ଧୁତା ସ୍ଥାପନ କରିବାକୁ ଚାହୁଁଛନ୍ତି? ହସୁଛନ୍ତି କାହିଁକି ତାଙ୍କୁ ଦେଖିକି? ଭ୍ରଷ୍ଟ ବ୍ୟକ୍ତି। ବୁଦ୍ଧଦେବ କହିଲେ, ହଁ, ମୁଁ ଜାଣିଛି ସେ ନିଶାସକ୍ତ, ମୁଁ ତା ବିଷୟରେ ଅବଗତ, କିନ୍ତୁ ମୁଁ ତା ଭ୍ରଷ୍ଟ ବୋଲି କହିପାରିବି ନାହିଁ। କାରଣ ଗୋଟେ ଉଜ୍ଜ୍ୱଳ ଦିଗ ଅଛି। ଯେ ତା'ର ସାଧୁ ବ୍ୟକ୍ତି। ସେ ଅନ୍ୟ ଭଳି ଲୁଚାଉ ନାହିଁ, ନିଜକୁ ପ୍ରୟାସ କରୁନାହିଁ ଲୁଚାଇବା ପାଇଁ, ତା ଅପକର୍ମକୁ ଲୁଚାଇବା ପାଇଁ ସେ ପ୍ରୟାସ କରୁନାହିଁ। କିନ୍ତୁ ଯେଉଁମାନେ ତାଙ୍କ ଭଳି ଅପକର୍ମ କରୁଛନ୍ତି କିନ୍ତୁ ବାହାରେ ସଜ୍ଜନ ବୋଲି ଦେଖାଉଛନ୍ତି, ସେମାନଙ୍କୁ ଆମେ ବାଟକୁ ଆଣିପାରିବା ନାହିଁ। କିନ୍ତୁ ଏ ବ୍ୟକ୍ତି, ତାକୁ ଆମେ ଅବାଟରୁ ବାଟକୁ ଆଣିପାରିବା। ସେଥିପାଇଁ ଜଣେ ମାର୍ଗଦର୍ଶକ ଲୋଡ଼ା। ମୋ ଶିଷ୍ୟ କହିଲେ, ଆପଣ ତ ସେ ମାର୍ଗଦର୍ଶକ ହେଇପାରିବେ। ବୁଦ୍ଧଦେବ କହିଲେ, ହଁ, ମୁଁ ତ ସେଥିପାଇଁ ପ୍ରୟାସ କରୁଛି, ବନ୍ଧୁତାର ହାତ ବଢ଼େଇଛି। ତେଣୁ ଆମେ ଯଦି କାହାକୁ ଦେଖି ହସିଦେବା, ସେମାନେ ମଧ୍ୟ ଆମ ସାଙ୍ଗରେ ହସିଦେବେ। ଆମ ଭିତରେ ମିତ୍ରତା ସ୍ଥାପନ ହେଇପାରିବ। ଜୟ ଜଗନ୍ନାଥ। ନମସ୍କାର।